शहीद सी वीर जवान ताकू देश मातृकार लुह दरकार ना दरकार शत्रु लक्ष्य से चाहे मृत्युर शीतल छुआ सी खोजु थाए शत्रु ज्वलन रणिया सी शहीद सी वीर मृत्यु ताकू छुईची सत हेले से आज चीर अमर से पूर्व लदाखर गलवान घाटी पड़ुए प्रबल बरफ हाड़भंगा शीतरे भी प्रबल उत्साह प्रदर्शित करुथांती आम भारतीय सेना। शीतर शीतलता सेमानंक ध्यान भांगिबार नथाए मुंड उपरे तीक्ष्ण गिरिशृंघ आउ तले गलवान नदीर गभीर खरस्रोत पाद तलर माटी टिकिए दोहलीगले जीवन चलीजु गोटे पटे खाई तो अन्य पटे नई तले केवल पथर आउ पतर जवान को पाई एठारे गोड़ को संतुलित करी ठिया हवा सबुठ आह्वानपूर्ण सेपटे लद्दाख और अक्साई चीन को भाग करुवा लाइन अफ आक्चुअल कंट्रोल भारतीय सीमा भितर को पशि आसिबा पई चीन चलाई थाए चालबाजी सीमा को नहीं दुई देश मध्यरे थिबा अशांति जून 15 तारीख को नहीं थाए विस्फोटक परिस्थिति रातिर अंधकार मध्यरे पीपल्स लिबरेशन आर्मी रचितला धोखा 45 वर्षर व्यवधान रे रक्तमुखा साजितला ड्रागन उन्नीसश छयानबे दुई देश मध्य होता चुक्तिनामा को उल्लंघन कर चीन सेना निरस्त्र भारतीय सैन्य लुहा रड कंटाजुक्त तार और पथर आक्रमण एथर जड़े कर्णल समेत 20 जवान वीरगति प्राप्त हूँ से दिनर से ही वीरगति प्राप्त वीर मानक थिले ओडिशार चंद्रकांत प्रधान गलवान घाटी रे प्राणबलि देइथिबा एही शहीद का शव ओडिशार पहुंचिया परे झुरी हेइथिला माटी मा माटी माँ कांदिले आकाश उदा आउ से उदा देहरे कहु थाए काल पाखरु कौशल मागियाणी हुआ कि शहीद जीवन कहीं गोटे वीर जवान ही बुझिपे देश मातृकार कसम सीए ही देश मातृकार सुजोग्य सतान चंद्रकांत शहीद हेबाकु या भितरे बर्षटिए बीति जाइछि कोइतिलु जाना टेके कोन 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 कोटा कोटा चाकरी करबो से चाकरी चाकरी तू करे ना कहछंते हला से माने सेंति कहिला आगो तो आगो गोला आगो बर्ष आउ बर्ष सेंति कहिला ए मा एबे जीबो हेले पाइबो पोरे जीबो हेले पाइबो मुठ से करा सेटा चाकरी मु पाइबा कथा पाइबो का कोटा मरीबो कथा सेटा मरीबो कोई चोंती मु सेटा जानी थी लेकी मु आगो मना करती पुओर ना सुनु सुनु मार झरी पड़ुची ततला लुह
ଚଳଚଞ୍ଚଳ ପୁଅ ତାଙ୍କର ଆଜି ନିର୍ଜୀବଟେ ସାଜି କାନ୍ଥରେ ଝୁଲୁଛି। ତଥାପି ଅଧିକାଂଶ ସମୟରେ ମାଆର ଆଖି ପୁଅର ଫଟୋକୁ ଚାହିଁ ରହୁଛି। ମାଆତ୍ମାର ସୁଖ ଏଇଠି, ଦୁଃଖ ବି ଏଇଠି। ଏଇଠି ନୀତି ସ୍ମୃତି ଏଇ ଫେରୁଛି ପୁଅ ସହିତ ଯୋଡ଼ି ହୋଇଥିବା ଅନେକ ହଜିଲା ଦିନ। ତୁ ଘର କରିବ ମା ବାବୁ ସେମିତି କହୁଛନ୍ତି, କ'ଣ ପାଇଁ ଚିନ୍ତା କରୁଥିଲ? ମୁଁ କରିବୁ ନାହିଁ କି ନା ଘର, ପଇସା ଜମା କରୁଥିଲ ମା, ମୁଁ ଘର କରିବି ଅକା କହୁଛନ୍ତି। ରାଗିଆର ଗୋଟେ କରିବୁ ଆଉ ଇଟା ଗୋଟେ କରିବୁ, ତାପରେ ଏକା ଆଉ ଗୋଟେ କାର୍ କରିବୁ, କାର୍ କିଣିବା, ତାପରେ ଏକା ମୁଁ ବା ହେବି କହୁଛନ୍ତି। ତୁ ବେଶୀ କାମ କରେ ନା ଲୋ ମା, କ'ଣ ପାଇଁ ବେଶୀ କାମ କରୁଛନ୍ତି? ସେ ବାପାକୁ ସେ ଜଣେ ଆସିଥିଲା କହୁଛନ୍ତି, ତୁ ଚନ୍ଦ୍ରକାନ୍ତର ବଡ଼ ବାପା କହୁଛନ୍ତି ତାକୁ, ଓ କହୁଛନ୍ତି କ'ଣ ପାଇଁ ଏତେ ଜଣ ଗହଲି କରୁଛୁ ରେ ବାବୁ ଆମ ଘରକୁ? ସେମିତି କହିଲା, ନାଇଁ ମାଉସୀ ସେମାନେ ପୁରା ଆକ୍ସିଡେଣ୍ଟ ହେଇଛୁ ନା, ତାକୁ ହସ୍ପିଟାଲରେ ଛାଡ଼ିକିରି ଆସୁଛନ୍ତି ସେମିତି କହିଲା। ଓହୋ ସେମିତି କହିଲା, ପଛେ ଏକା ମୁଁ ଜାଣିଥିଲା, ସେ ଟାଇମ୍ରେ ବହୁତ କଷ୍ଟ ହେଲା ନା, ଗଲା କ'ଣ କରିବ କହିଲା। ଏବେ ଏବେ ମନେ ପକାଉଛୁ, କୁଣିଆ କିନା ଯାଉଛୁ, କାଲି ହେଲେ ପହରଦିନ ହେଲେ କାଲି ଆଇବ, ଆଉ କ'ଣ କରିବ? ଏତେ ସ୍ନେହ କରିଥିଲା ଆମ ବାବୁ, ସେଇଟା କା ଏବେ ମନ ପକାଇ ପକାଇ କାନ୍ଦୁଛନ୍ତି। ମଣିଷ ପାଇଁ ସୁଖ ସବୁ ପୂର୍ବ ରଚିତ, ହେଲେ ଦୁଃଖ ଖୁବ୍ ଆକସ୍ମିକ। ସେ ବୀର ଯବାନ, ତା ଆଖିରୁ ନିଦ ନେଇଯାଅ ସହିଯିବ, ତା ଓଠରୁ ହସ ନେଇଯାଅ ସହିଯିବ, କହିଲେ ଖୁସିରେ ଖୁସିରେ ତା ଦେହର ରକ୍ତ ସବୁ ନିଗାଡ଼ିଦେବ। ହେଲେ ମାଟି ମାଆର ସୁରକ୍ଷା କଥା ଆସିଲେ ସେ ବଜ୍ରଠୁ ବି କଠିନ ହୋଇଯିବ। କନ୍ଧମାଳ, ଦୁଇପଟେ ଜଙ୍ଗଲ, ମଝିରେ ଅଙ୍କାବଙ୍କା ରାସ୍ତା, ଜଙ୍ଗଲ ଚିରି ମାଡ଼ି ଚାଲିଥାଏ ଆଗକୁ, ଠାଏ ଠାଏ ଛୋଟ ଛୋଟ ଗାଁ, ଆଉ ସେଇ ଗାଁଗୁଡ଼ିକ ଭିତରୁ ପ୍ରକୃତିର କୋଳରେ ଗଢ଼ି ଉଠିଥିବା ଏକ ଗାଁର ନାଁ ବିୟରି ପଙ୍ଗା। ଆଉ ଏଇ ଗାଁର ବୀର ଯବାନ ହେଲେ ଚନ୍ଦ୍ରକାନ୍ତ ପ୍ରଧାନ। ଏ ଗାଁରେ ଯାହାକୁ ପଚାର ସିଏ କହିବ, ଚନ୍ଦ୍ରକାନ୍ତ ଆମ ଗାଁର ବୀର ପୁଅ, ଆମ ଗାଁ ଆଜି ତାରି ନାଁରେ ପରିଚିତ। 2019 ଡିସେମ୍ବର ଛୁଟିରେ ଚନ୍ଦ୍ରକାନ୍ତ ଶେଷ ଥର ପାଇଁ ଘରକୁ ଆସିଥିଲେ। ପରିବାର ସହିତ ଶେଷ ଥର ପାଇଁ ଏକ ଲମ୍ବା ସମୟ କାଟିଥିଲେ, ଡିସେମ୍ବରରୁ ଫେବୃଆରୀ 16 ତାରିଖ ଯାଏ। ଘରେ ଯେମିତି ପର୍ବ ଚାଲିଥାଏ, କେବଳ ଘରେ ନୁହଁ ସାଙ୍ଗସାଥୀଙ୍କ ମେଳରେ ମଧ୍ୟ ଚନ୍ଦ୍ରକାନ୍ତ ଅନେକ ଭଲ ସମୟ କାଟିଥିଲେ। ଫେବୃଆରୀ 16ରେ ବୀର ପୁଣି ଫେରିଯାଇଥିଲେ ତାଙ୍କ କର୍ମକ୍ଷେତ୍ର, କଥା ଦେଇଥାଏ ଅଗଷ୍ଟରେ ପୁଣି ଥରେ ଘରକୁ ଆସିବ। ଚନ୍ଦ୍ରକାନ୍ତ ଅଗଷ୍ଟରେ ଘରକୁ ଫେରିଲେ ସତ, ହେଲେ ବୀର ବାଜାରେ ଆଖପାଖ ଗାଁର ହଜାର ହଜାର ଜନତାଙ୍କ ଆଖିର ଲୁହରେ, ସେନାର ତୋପ ସଲାମିରେ ତ୍ରିରଙ୍ଗା ଚାଦର ତଳେ, ସେ ଗାଁର ଅତି ଉତ୍ତମ ପିଲା ଥିଲେ, ଗାଁରେ ପାଠ ପଢ଼ୁଥିଲେ ଏବଂ ପାଠ ପଢ଼ିବା ସହିତ ସିଏ ଗୁଡ଼ାଏ ସ୍ୱପ୍ନ ଦେଖୁଥିଲେ। ପରେ ପରେ ସିଏ ପରବର୍ତ୍ତୀ ସମୟରେ ଡିଫେନ୍ସକୁ ଗଲେ, ମିଲିଟରୀ ଗଲା ପରେ ଏ ଗାଁର ଗୁଡ଼ାଏ ସ୍ୱପ୍ନ ସେ ଦେଖୁଥିଲେ, ପ୍ରତ୍ୟେକ ପିଲା ପାଠ ପଢ଼ନ୍ତୁ, ମଣିଷ ହୁଅନ୍ତୁ, ଗାଁର ପ୍ରତି ଜିନିଷରେ ଉନ୍ନତି ହେଉ, ଭଲ ରାସ୍ତାଘାଟ ହେଉ, ଲୋକ ଭଲରେ ରୁହନ୍ତୁ। ଯେତେବେଳେ ଆସନ୍ତି ସେ ନିଜର ବନ୍ଧୁ ପରିବାର ରିଲେଟିଭ୍ସ ସମ୍ପର୍କୀୟମାନଙ୍କୁ ସବୁବେଳେ ଆସିକି ବୁଲିକି ଦେଖିକି ଯାଆନ୍ତି, ଯେତିକି ପାଖାପାଖି ହେଉ, ନିଜ ସମ୍ପର୍କରେ ହେଉ, ପରିବାର ଭିତରେ ହେଉ, ସମସ୍ତଙ୍କୁ ଭଲ ପାଉଥିଲେ, ସମ୍ମାନ ଦେଉଥିଲେ ଏବଂ ଛୋଟ ଛୋଟ ପିଲାଙ୍କୁ ସିଏ ଆଦର କରୁଥିଲେ। ଆଉ ମୋ ଭଳିଆ ତୁମେ ମଧ୍ୟ ବାହାରକୁ ଯାଅ, ବାହାର ଦୁନିଆ ଦେଖ, ଆମ ଗୋଟେ ସୁଯୋଗ୍ୟ ସନ୍ତାନ, ଏ ଗାଁର ଏ ମାଟିର ଗୋଟେ ଉତ୍ତମ ସନ୍ତାନଟେ ଦେଶ ପାଇଁ ଯେତେବେଳେ ବଳିଦାନ ଦେଲେ, ଆମେ ନିଶ୍ଚିନ୍ତ ଭାବରେ ଗାଁ ତରଫରୁ ପରିବାର ତରଫରୁ ଆମେ ସମସ୍ତେ ଗର୍ବିତ ଅଛୁ ଯେ ଆମେ ଦେଶ ପାଇଁ କିଛି ବଳିଦାନ ଦେଇପାରିଛୁ। ଗୋଟିଏ ସୁଯୋଗ୍ୟ ସନ୍ତାନ, ଏଇ ମାଟିର ଗୋଟିଏ ସୁଯୋଗ୍ୟ ପୁଅଟିଏ ଯାଇକି ଆମର ଦେଶ ପାଇଁ ବଳିଦାନ ଦେଇଛି, ସେ ଏବଂ ଗର୍ବ ଅନୁଭବ କରୁଛୁ ଆମେ ଏବଂ ସମସ୍ତେ ଅତି ଗର୍ବର ସହିତ କହୁଛୁ।
जे एभलिया बलिदान देबा समस्त भाग्य रे मिलेनी एवं आम गाँव रोटे पिलाटे सुदूर जाए कि चाइना बॉर्डर रे निजर बलिदान देछंती सेति पय हम समस्त गर्वित। से दिन एक अजणा नंबर रु आसीथिला कॉल मोबाइल उठेबा खणी अन्य पटु केवल धाड़ीटे शुणा को मिलता आ धाड़ीटी सीके प्रधान शहीद हो जाती अंपटु फोन रे जो व्यक्ति जनक कथा हो सेना विभाग जड़े सुबेदार किछि क्षण पई स्थाणु पलटि जाइथिला चंद्रकांतक परिवार विश्वास करि पारनथिले बापा घटनार सतमिछ परखिबा पूर्वरु अन्यपटु कटि सारिथिला कॉल कोन करिवे कहाकु पचारिवे कोनटा बा पचारिवे व्यस्त भितरे थांती बापा करुणाकरमक मुंडरे किछि पशु नथाए किछि समय अतिक्रांते पाखर जणे अवसरप्राप्त सेना कर्मचारी आसी चंद्रकांत शहीद होता कथा स्पष्ट कर आपरे कांत बोमाली रे कंपी उठी घर पाख पड़ोशी रुंड हो जाते एमती एक आकस्मिक घटना को कहीं विश्वास करी पर न थांती विश्वास अविश्वास द्वंद्व भितर गाँ माटी को फेरी वीर शहीद मृत शरीर गाँ मशाणी मटीर वीर पुओं राष्ट्रीय मर्यादा सह शेषकृत सरी भेंडिया पुओ को हर से दिन चंद्रकांत पर जो क्षत सृष्टि होता आज जाए भरनी कि आग को भी भरी पार अंपटे समाधि भितर चिरनिद्रे शई कंधमाल पहाड़ी वीर चंद्रकांत देशवासी को देखाई अमित विक्रम और माटी मार सुरक्षापाई निजर बलिदान साहस वीरत्व और त्याग को मन पक भारत सरकार तांकु देइछंती मरणोत्तर सेना मेडाल हेले वीर सहित सबु मेडाल रु उच्चरे जन्हौइले सारा राइज आलोकित हुए किंतु घर भितर आलोक भरिबाकु हेले जन्ह नुहे दीपटिए जाळिबा दरकार ए घर दीप चंद्रकांत सिना सारा राइज पई जन्ह होइगले किंतु बापा करुणाकरंक घर को सबुदिन पई अंधार करि चलिगले शहीद चंद्रकांत केवल ए घर दीप नथिले थिले मूल प्रतीक घर को बहुटी आसी थांता हेले चलीगला पु एते बड़ आशा बांधि माँ मनर ये एक एमती कोह जो कोह शब्द सब को बाष्परुद्ध कर दिए हेले से शब्द सब अबुझा लुह हो झरी पड़ती मार आखिर आउ से लुहरे पुणि थे लेखा हुए 2020 जून 15 र कहानी शत्रु चीन सैन्य सह शेष पर्यंत अविचलित सामना करी चलते आम वीर जवान माने
ସେମାନଙ୍କ ବଡ଼ ସଂଖ୍ୟା ଆଗରେ ଆମର ମୁଷ୍ଟିମୟ ସୈନ୍ୟ କିନ୍ତୁ ମଥାନତ କରିନଥିଲେ। ସାହସର ସହିତ ମୁକାବିଲା କରି ପ୍ରଦର୍ଶିତ କରିଥିଲେ ଅପୂର୍ବ ବୀରତ୍ୱ। ବୀରମାନଙ୍କର ଏହି ବୀରତ୍ୱର କାହାଣୀକୁ ସେ ସମୟରେ କେବଳ ଭାରତ ନୁହେଁ ବିଶ୍ୱର ଅନେକ ରାଷ୍ଟ୍ର କହିଥିଲେ, ଧନ୍ୟ ହେ ଭାରତୀୟ ବୀର, ଧନ୍ୟ ତୁମ ମାଟି, ଧନ୍ୟ ତୁମ ମା। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦିଙ୍କ ମୁହଁରୁ ସ୍ୱତ ବାହାରିଥିଲା, ହେ ବୀରଗତି ପ୍ରାପ୍ତ ବୀରମାନେ ଓ ତୁମକୁ ଜନ୍ମ ଦେଇଥିବା ମା'ମାନଙ୍କୁ ମୁଁ ପ୍ରଣାମ କରୁଛି। ପୁଅର ମହାପ୍ରୟୋଗରେ ମନରେ ଦୁଃଖ ଥିଲେ ବି ସେଦିନ ଦେଶର ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଏଭଳି ଭାବପୂର୍ଣ୍ଣ ସମବେଦନା ଶୁଣି ଶହୀଦ ଚନ୍ଦ୍ରକାନ୍ତଙ୍କ ବାପାଙ୍କ ଛାତି ଗର୍ବରେ ଫୁଲି ଉଠିଥିଲା। ଏବେ ଏବେ ହୃଦୟକୁ ଟାଣ କରିଛନ୍ତି ଶହୀଦ ଚନ୍ଦ୍ରକାନ୍ତଙ୍କ ବାପା ଓ ମା। ପୁଅର ସବୁତକ ସ୍ମୃତିକୁ ଖୁବ୍ ଯତ୍ନରେ ସାଇତି ରଖିବାକୁ କରିଛନ୍ତି ପ୍ରୟାସ। ଘରର ଗୋଟିଏ ଥାକକୁ ସଫା କରି ପୁଅର ଫଟୋ ସବୁକୁ ଫ୍ରେମ୍ରେ ସଜାଡ଼ିଛନ୍ତି। କାନ୍ଥରେ ଟାଙ୍ଗିଛନ୍ତି ପୁଅର ମାନପତ୍ର ଓ ପ୍ରଶସ୍ତି ପତ୍ର। ବହୁତ କଷ୍ଟ କରିକି ସେ ପାଠ ପଢ଼ିଲା, କିନ୍ତୁ ଆମେ ଏତେ ଜଣ ଥାଇକି ବି ତାକୁ ବେଶୀ ଗେଲରେ ବଢ଼େଇଥିଲୁ, ସେଇଟା ବହୁତ କଷ୍ଟ ଲାଗୁଛି। ପାଞ୍ଚ ଭଉଣୀଙ୍କର ଗୋଟେ ମାତ୍ର ଭାଇ ଗେଲାରେ ବଢ଼ିଥିଲା। ମୋତେ ସବୁବେଳେ ଖାଲି କୁହେ, ମୁଁ ଚାକିରି କରିବୁ, ତୁ ଘରେ ରହିବୁ, ବାପା ମାଆକୁ ସମ୍ଭାଳିବୁ। ସେଇଟା ଖାଲି ସେ ଚାକିରି ନ କରିକି ବି ସେ ୱାର୍ଡ଼ଟା କହିଥାଏ ସବୁବେଳେ, ହଁ ତୁ ଆଜି ଚାକିରି ପାଇବୁ, ଚାକିରି ପାଇବା ବହୁତ କଷ୍ଟ ଜାଣିଛୁ କହିଲୁ। ମୁଁ ପାଇବି କେତେବେଳେ ବି କହିକି ସେ ମୋତେ ଆଗରୁ ଏଠି ଯେତେବେଳେ ପଢ଼ିଲା ସେତେବେଳେ କହିଲା ମୋତେ, ମୁଁ ଚାକିରି କରିବି କହିଲେ କ'ଣ କ'ଣ ଦରକାର ନା କହିଲି, କ'ଣ ଦରକାର ତୁ ଭଲ ରାକେ ରହରେ ଆମ ପାଇଁ, ଆଉ ସେତିକି ଆଉ କିଛି ଦରକାର ନାହିଁ। ଆମ ଗାଁରେ ସେ ଫାଷ୍ଟ ପ୍ରଥମ କରିକି ଚାକିରିଟା ବଡ଼ ଚାକିରି ବି କରିଥିଲା, ଆର୍ମିଟା ପାଇଥିଲା। ପାଞ୍ଚ ଭଉଣୀଙ୍କର ଗୋଟେ ମାତ୍ର ଭାଇ ହେଇକି ତୁ ନାଁ ରଖିଲୁ ରେ, ମୁଁ ସେମିତି କହେ। ତା'ପରେ ସେ ନିଜେ କହିବ ମୁଁ କେତେ ଗର୍ବି, ଦେଖେ ମୁଁ ପାଞ୍ଚ ଜଣଙ୍କ ଭିତରେ ଜଣେ ଥାଇକି ଚାକିରି ପାଇଲି। ପୁଅ ଯେତେବେଳେ ଗଲା ତାପରେ ମୁଁ ଟିକେ ଚିନ୍ତା କଲି, ଗୋଟିଏ ପୁଅ ଏ ବିଷୟରେ ବରଂ ଅନ୍ୟ ଚାକିରି କରିଥିଲେ ହେଇଥାନ୍ତା। ସମାଧି ତ ସରକାର ଜଣାତରେ ଏଠି ସମାଧି କରାହେଲା ଆମ ଜାଗାରେ, ସେ ବିଷୟରେ ମଧ୍ୟ ପ୍ରତିମୂର୍ତ୍ତି ମଣ୍ଡାକିଆରେ ଗୋଟେ କରିବୁ, ଆମେ ରାଇକିଆରେ ଗୋଟେ, ଆପଣଙ୍କ ସମାଧି ସେଥିପାଇଁ ରାସ୍ତା କଡ଼ରେ କରାହେଇଛି, ସେଇ ତିନିଟା ପାଇଁ ତାଙ୍କେ ସରକାର ଲୋକ ଆସିକି ଆଶ୍ୱାସନା ଦେଲେ। ସେଇଟା ଆମେ ତ କିଛି କହିବାର ନାହିଁ ଆଜ୍ଞା, ଆପଣ ଚିନ୍ତା କରିବେ, ଦେଖେ ପିଲାମାନଙ୍କର ବ୍ୟବସ୍ଥା ଦେଖିବୁ, ଆପଣ ଏବେ ଘର କରିଛନ୍ତି ସେ ପକ୍କା ଘର ଆମେ କରିଦେବୁ, ତାପରେ ସରକାର ବିଷୟରେ ଜମିବାଡ଼ି ଦେବୁ, ଆପଣଙ୍କର ଇଚ୍ଛା ଦେଲେ ଭଲ ହୁଅନ୍ତା। ହଁ ସେଇଟା ତ ଆମ ହାତରେ, ସେ ଭଗବାନ ସେଇଟା ତାଙ୍କୁ ନେଇଗଲେ କିଛି ଚିନ୍ତା ନାହିଁ, କିନ୍ତୁ କନ୍ଧମାଳ ଜିଲ୍ଲା ପାଇଁ ସେଇଟା ମୋର ଗୌରବ। ସେ ଏମ୍ ପି ବି କହିଲେ ସେ ଆପଣଙ୍କୁ ସିନା ଗୌରବ ଆଜ୍ଞା, ଆମ ଘର ଅନ୍ଧାର ହେଇଗଲା ବୋଲି ସେ କଥା ବି ମୁଁ କହିଲି। ସମ୍ପର୍କର ଅନେକ ରଙ୍ଗ, ଆଉ ସେ ସମ୍ପର୍କର ରଙ୍ଗ ଯଦି ଭାଇ ଭଉଣୀଙ୍କର ହୋଇଥାଏ ତାଠୁ ଗାଢ଼ ଆଉ କେହି ହୋଇପାରିବେ। ଇନ୍ଦ୍ରଧନୁଠୁ ବି ଆହୁରି ବିସ୍ତାରିତ ସେ ରଙ୍ଗ। ତୁ ଘରେ ରହି କାମ କରିବୁ, ମୁଁ ବାହାରେ ଚାକିରି କରିବି। ସତରେ ଭଉଣୀକୁ ଚିଡ଼େଇବା ପାଇଁ ଭାଇ କହୁଥିବା ଏହି ଶବ୍ଦମାନଙ୍କରେ କେତେ ଆତ୍ମୀୟତା, କେତେ ନିବିଡ଼ତା ଲୁଚି ରହିଛି ସେ କଥା ଏକା ଭଉଣୀ ହିଁ ଜାଣିଛି। ଆହୁରି ବି ଯିଏ ଜାଣିଥିଲା ସେ ଏବେ ଦୂର ଆକାଶର ତାରା, ସେ ତାରା ବିଷୟରେ ଆହୁରି ଜାଣିବା, କିନ୍ତୁ ଏହି ବିରତି ପରେ।